ଏ ଭାରତ ଥିଲା ସୁନାର ଭାରତ ଯେଉଁଠାରେ ଖଣି ଖାଦନ ସୁନା ଅଳଙ୍କାର ଥିଲା ପ୍ରଚୁର ପରିମାଣର ଯେଉଁଠିକି ମୋଗଲମାନେ ଆସିଛନ୍ତି ଏବଂ ବହୁତ ବିଦେଶୀମାନେ ଆସିଛନ୍ତି ଏବଂ ବୁହି ନେଇଛନ୍ତି ଅଚଳ ଅଚଳ ସମ୍ପତ୍ତି ତଥାପି ଏ ଭାରତ ସୁନାର ଭାରତ ଭାରତ ମାତା ଜଗଦମ୍ବାଙ୍କର ଫଟୋ ଯିଏକି ସିଂହବାହିନୀ ଏବଂ ବାବା ମହାଦେବ ର ଆଶୀର୍ବାଦ ଆମ ଭାରତବର୍ଷ ଉପରେ ଯେଉଁଠାରେ ହୋଇଥିଲା ଦିନେ ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କ କଥା ଦ୍ୱାରିକାନଗରୀ ଏବେ ବି ମଧ୍ୟ ବିଦ୍ୟମାନ ସେହି ବୃନ୍ଦାବନ ସେହି ଯମୁନା ନଦୀ ସେହି ଦ୍ୱାରିକାନଗରୀ ଏବେ ମଧ୍ୟ ମିଳୁଛି ସମୁଦ୍ରର ଅତଳ ଗର୍ଭରେ ଯାହା ବୈଜ୍ଞାନିକମାନେ ସାଇଣ୍ଟିଷ୍ଟମାନେ ଏବେ ରିସର୍ଚ୍ଚ ଦ୍ୱାରା ଜାଣିବାକୁ ପାଇଛନ୍ତି ତ୍ରେତା ଯୁଗର ସେହି ରାମ ସେତୁ ଏବେ ବି ମଧ୍ୟ ବିଦ୍ୟମାନ ଯାହାକି ସମୁଦ୍ରର ଗର୍ଭରେ ଅଳ୍ପ ଅଳ୍ପ ଆଉ ଜଣାପଡ଼ୁଛି କିନ୍ତୁ ଶ୍ରୀଲଙ୍କାକୁ ଭାରତକୁ ସେଇ ସମୁଦ୍ର ମଧ୍ୟରେ ଯେଉଁ ପଥଟି ନିର୍ମାଣ କରିଥିଲେ ମାଙ୍କଡ଼ ମାନେ ରାମଚନ୍ଦ୍ର ସେ ସମୟରେ ତାହା ଏବେ ମଧ୍ୟ ରହିଛି ତେଣୁ ଆମ ରାମାୟଣ ସତ୍ୟ ଅଟେ ଆମ ମହାଭାରତ ସତ୍ୟ ଅଟେ କୌଣସି କାଳ୍ପନିକ ନୁହେଁ କି ମନଗଢ଼ା ନୁହେଁ ତେଣୁ ଆମ ସଂସ୍କୃତି ସବୁଠାରୁ ପୁରାତନ ସଂସ୍କୃତି ଯାହାକି ତ୍ରେତେୟା ଯୋଗରୁ ଥିଲା ସେ ସମୟରେ ଆମର ଥିଲା ପୁଷ୍ପକ ବିମାନ ଯାହାକୁ ରାବଣ ମନର ଗତିରେ ଉଡ଼େଇ ନେଇପାରୁଥିଲା ଯାହାକୁ ଦେଖିକରି ବର୍ତ୍ତମାନ ସମୟରେ ଆମର ବୈଜ୍ଞାନିକମାନେ ସକ୍ଷମ ହୋଇଛନ୍ତି ଉଡ଼ିବା ପାଇଁ ହେଲିକପ୍ଟର ନିର୍ମାଣ କରିପାରିଛନ୍ତି ରକେଟ ନିର୍ମାଣ କରିପାରିଛନ୍ତି ସେ ସମୟରେ ହନୁମାନ ପବନ ବେଗରେ ଯାଉଥିଲେ ଏବଂ ସବୁ ବ୍ରହ୍ମାଣ୍ଡ ବୁଲି ଆସୁପାରୁଥିଲେ ଯାହାକି ବୈଜ୍ଞାନିକମାନେ ଏବେ ପ୍ରୟାସରତ

ଯେଉଁମାନେ ଭାରତର ସଂସ୍କୃତି କ'ଣ ଜାଣନ୍ତିନି ସେଇମାନେ ଆସି ଭାରତରେ ରହିବାକୁ ଭଲ ପାଉଛନ୍ତି ଭାରତ ସଂସ୍କୃତିକୁ ଆପଣ ଆପଣାଉଛନ୍ତି ମୁଣ୍ଡରେ ଚିତା ଚୈତନ୍ୟ କାଟୁଛନ୍ତି ଏବଂ ଭାରତୀୟଙ୍କ ଭଳି ଶାଢ଼ୀ ପିନ୍ଧିବାକୁ ଭଲ ପାଉଛନ୍ତି ଆମ ନାରୀମାନେ ଅଶୂର୍ଯ୍ୟ ପଶା ଥିଲେ କିନ୍ତୁ ଦେଖନ୍ତୁ ଆମେ କ'ଣ କରୁଛେ ଏହା ସତ୍ୟ ଯେ ଆମ ଭାରତ ଶତ୍ରୁ ମିତ୍ରର ଭେଦ କରେ ନାହିଁ ଏଠାରେ ଭଗବାନ ରାମଚନ୍ଦ୍ରଙ୍କଠୁ ଆମେ ଶିଖିଛେ ଏହା ରାମ ରାଜ୍ୟ ଥିଲା ଯେଉଁ ସଂସ୍କୃତିରେ ଶତ୍ରୁର ଭାଇକୁ ମଧ୍ୟ ବନ୍ଧୁ ରୂପରେ ରଖାଯାଏ ମିତ୍ର ରୂପରେ ରଖାଯାଏ କାରଣ ହିନ୍ଦୁମାନଙ୍କ ଗୁଣ ହେଉଛି ଦୟା କରିବା ଏମାନେ କାହା ସହିତ କଳହ କରିନଥାନ୍ତି ଅହିଂସା ପରମ ଧରେ ମହ ସେଥିପାଇଁ ତ ଆଜି ଆମେ ହିନ୍ଦୁ ମୁସଲମାନ ଏବଂ ସବୁ ପ୍ରକାର ଜାତି ଏକାଠି ରହିପାରୁଛେ ସମସ୍ତେ ଆମେ ଭାଇ ଭାଇ ରହିପାରୁଛେ କାହିଁକିନା ଏହା ଆମ ପ୍ରଭୁ ରାମଚନ୍ଦ୍ରଙ୍କଠୁ ଆମେ ଶିଖୁଛେ ଆମ ସଂସ୍କୃତି ଆମକୁ ଶିଖଉଛି ଆମ ପୁଥି ପୂରା ଆମକୁ ଶିଖଉଛି କି ଅହିଂସା ପରମ ଧର୍ମ ଶତ୍ରୁକୁ ଶତ୍ରୁରୂପେ ଭାବ ନାହିଁ ତାକୁ ଘୃଣା କର ନାହିଁ ତାର ତାର ଖରାପ ଗୁଣଟାକୁ ଘୃଣା କର ଦୁଷ୍ଟ ଲୋକ ଲୋକ କେତେବେଳେ ଦୁଷ୍ଟ ହୁଏ କାରଣ ତାର କର୍ମ ହିଁ ତାକୁ ଦୁଷ୍ଟ କରିଥାଏ କର୍ମର ମତେ ନାନା ଜନି ଜାତ ହୁଅନ୍ତି କର୍ମକ୍ଷେନି ଏ ସଂସାରରେ କର୍ମ ହିଁ ଶ୍ରେଷ୍ଠ ଅଟେ ଏବଂ ହିନ୍ଦୁଙ୍କର କର୍ମ ହେଉଛି ଅହିଂସା ପରମ ଧର୍ମ ଆମେ ସମସ୍ତଙ୍କ ପ୍ରତି ଦୟା କରିବା ଆବଶ୍ୟକ ଆମ ସଂସ୍କୃତି ଆମକୁ ଏହା ଶିକ୍ଷା ଦିଏ ସକଳ ଦେହେ ନାରାୟଣ ଆମେ ଯେଉଁ ପରମ୍ରହ୍ମଙ୍କର ଅଂଶ ଆମେ ଯେଉଁ ସଂସାରକୁ ଶରୀର ଧାରଣ କରି ଆସିଛେ ଆମ ସମସ୍ତଙ୍କର ପିତାମାତା ତ ଜଣେ ନା ଯାହାକୁ ଆମେ ଭଗବାନ କହୁଛେ କିଏ ଆହ୍ଲା କହୁଛେ କି କୃଷ୍ଣ କହୁଛେ କିଏ ଶ୍ରୀକୃଷ୍ଣ କହୁଛେ କିଏ ରାମ କହୁଛି କିଏ ସାଇଁବା କହୁଛି ଯିଏ ଯାହା ବି କହିଲେ ଆମେ ସମସ୍ତ ଗୋଟିଏ ବାପାର ବିଭିନ୍ନ ନା ହେଲା ଭଳି ସେ ଜଣଙ୍କର ତ ସନ୍ତାନ ନା ସମସ୍ତେ ଏକ ପରବ୍ରହ୍ମଙ୍କ ଠାରୁ ଆସିଛେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ସକଳ ଦେହେ ନାରାୟଣ ତେଣୁ କୁହାଯାଏ ଯାହାକି ଆମ ଆମ ପୋଥିପୁରାଣରେ ଅଛି ଏବଂ କୁରାଣ ବାଇବେଲ ଆପଣ ଯେଉଁ ପୁରାଣ ଯେଉଁଥିରେ ବି ପଢ଼ନ୍ତୁ ସମସ୍ତେ କହିବେ ଭଗବାନ ଏକ କେହି କହିବେନି ଭଗବାନ ଅଲଗା ଅଲଗା ବୋଲି ତେବେ ଏକ ପିତାଙ୍କର

তো সেই মুছলমান হুঁতু কি সেই যে কোনো জাতি হোৱতু ভাই কিন্তু তাৰ কৰ্ম যদি ঘৃণীয় ত'লে কৰ্মক ঘৃণা কৰিব আৱশ্যক আমি সেই কৰ্ম আৱশ্যক নাই ভাই মানে কহু মানে মতে শিখিলে আগৰ আম পুৰাণৰে আমুক হিন্দু মানে আমাৰ অহিংসা অহিংসা পৰম ধৰ্ম মানিকৰি আমিষ খাউ নে কিন্তু কেতিয়ক হেতু আদি কেতিয়ক নাচতিক অলগা জাতি ଅଲଗା ସଭ୍ୟତା ସହିତ ମିଶି ରହିବା ଦ୍ଵାରା ଆମ ହିନ୍ଦୁମାନେ ମଧ୍ୟ ଧୀରେ ଧୀରେ କଳୁଷିତ ହେବାରେ ଲାଗିଛନ୍ତି ଅନ୍ୟମାନଙ୍କ ପରି ପୋଷାକ ପରିବର୍ତ୍ତନ କରିସାରିଲେଣି ମୁଣ୍ଡରେ ଆଉ ମୁଣ୍ଡକୁ ଆମର ଶିର କୁହାଯାଏ ଏବଂ ଶିରରେ ଆମର ଥାଏ ଶିରି ଯାହାକି ଆଉ କାହା ମସ୍ତ କରେ ନାହିଁ ସେତେବେଳେ ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ନାଚ ହେଉଛି ନାଚରେ କାହିଁକି ତିଳକ କରାଯାଏ କ'ଣ ତିଳକ ନ କରିକି ନାଚ କରାଯାଇପାରିବନି କାରଣ ସେହି ସମୟରେ ସେଇ ପୁରୁଣା ସମୟରେ ଆମର ସମସ୍ତଙ୍କର ତିଳକ କରାଯାଉଥିଲା ସମସ୍ତେ ଶିର ଶିରରେ ଶିରି ପିନ୍ଧୁଥିଲେ କିନ୍ତୁ ଭାଇ ଏବେ ଆଉ ନାହିଁ ସମସ୍ତେ ସେତେବେଳେ ଲୁଗା ପିନ୍ଧନ୍ତି କିନ୍ତୁ ଏବେ ଆଉ ନାହିଁ ସେ ସମୟରେ କେମିତି ସୁନ୍ଦର ଲାଗନ୍ତି ଏବେ ତ ଆମର ଚୁଟି ମଧ୍ୟ କାଟି ଦେଉଛନ୍ତି ପଛ ଆଡ଼ୁ ଯେଉଁ ଷ୍ଟାଇଲ ବର୍ତ୍ତମାନ ମଡ଼ର୍ଣ୍ଣ ହେଇଯାଉଛେ ଆମେ କିନ୍ତୁ ଭାଇ ମଡ଼ର୍ଣ୍ଣ ହେବା ଜାଗାରେ ଆମେ ମୂର୍ଖ ହେଇଯାଉଛେ নিজের সংস্কৃতিকে দূরছি যেতবে বিদেশের লোক আমস্কৃতিকে আপনাওছেন আমি কম করু আমার সংস্কৃতি ছাড়ি বিদেশ কু করছেন তার মানে সে করুম উন্নতি আমি করছি অবনতি আমি নিজ ঘর তরকারি ছাড়ি কি পর তরকারি কি আশা করুে নিজ বাপা মা পচার কি শাশু শ্বশুর কু পচারুে আমি বুঝিপা আমি কম করজাণতরে অছে কিন্তু নিজে নিজের হি ক্ষতি করুে निज धन धनपर विश्वास नै कि हस्तै था धन उप बहुत विश्वास निज विद्याप्र विश्वास नै कि आम बतैदब के आम सिखेदब आम तापर विश्वास भाइ सम्पूर्ण भुल अटे निज देश को भल पाओ निज मातृभूमि को भल पाओ निज मा भल पाज संस्कृतिको भल पाज पोथी पुरानु भल पार्छ त निश्चय उन्नति ଆଜିକାଲି ଯଦି ଗୋଟେ ଆଜିକାଲିର ପିଲାଙ୍କୁ ଯଦି ପଚାରିବ ଆମ ପୁଥିବ ପୁରାଣ ବିଷୟରେ ସେମାନେ କହିପାରୁନାହାନ୍ତି ଯେତିକି ନଲେଜ ରହିବା ଆବଶ୍ୟକ ସେତିକି ନଲେଜ ନାହିଁ କିନ୍ତୁ ସେମାନେ ଅଲଗା ଜିନିଷ ଫିଲ୍ମ ଜିନିଷ ଫିଲ୍ମରେ କିଏ ହିରୋ ଥିଲା ଅଲଗା ଜିନିଷ ପଚାରିଲେ କହିଦେବେ ଖେଳ ଜିନିଷ କହିଦେବେ କିନ୍ତୁ ନିଜର ଯେଉଁଟା ମୌଳିକ ଜ୍ଞାନ ହେବା ଆବଶ୍ୟକ ଆଧ୍ୟାତ୍ମିକ ଜ୍ଞାନ ହେଉଛି ସବୁଠାରୁ ମୁଖ୍ୟ ଜ୍ଞାନ ଯାହାର ଅଭାବରେ ଜଣେ ଭୁଲ ଡିସିସନ୍ ନେଇଯାଏ ସଂସାରରେ ଆଜିକାଲି କେହି ଶାନ୍ତିରେ କାହିଁ ରହିପାରୁନାହାନ୍ତି ଅଚଳ ଅଚଳ ଧନ ରୋଜଗାର ସମସ୍ତେ କରିଦେଉଛନ୍ତି ଧନ ରୋଜଗାର କରିବା ଆଜିକାଲି ସହଜ ଅଟେ କିନ୍ତୁ ସୁଖ ଶାନ୍ତିରେ ରହିବା ଆଜିକାଲି ସହଜ ହୁଏ ନାହିଁ କାରଣ ବୋହୂଟିଏ ତା ମସ୍ତିଷ୍କରେ ଶାନ୍ତି ନାହିଁ ତା ମସ୍ତିଷ୍କରେ ଆଧ୍ୟାତ୍ମିକ ଜ୍ଞାନ ନାହିଁ ତା ମସ୍ତିଷ୍କରେ संसार चलैबार ज्ञान नै जहाक आमर पुराणले अझ राम पढिया जति आमे भाई भाइर सम्पर्क बुझ्दा त्यही भाई भाइर सम्पर्क संस्कार आमक मिल्यो त्यतिपत्नी संपर्क विषय आम जाने पर केमि पतिपत्नी चलुन्छभरि पिता हे कि माता निजर पुत्र हित लागि माता कही चौध वर्ष वनवास पठाइवा राजी है जाइ সেটি হনুমান ভাল ভক্ত দেখব যে নিজ গুরুঙ্ প্রতি সম্পূর্ণ সমর্পিত যে নিজ ভগবান প্রত্যেক সম্পূর্ণ সমর্পিত রাম হি কেবল প্রেম পিয়ারা এভি কাহি কুযাইছে কিনা ভগবান কু আমি ধন সম্পত্তি সন্তুষ্ট করে পারি কেবল ভক্তি দরকার হনুমান ভাল ভক্তি কর না তাহলে হনুমান যেমি রামকর প্রিয় আমি ভগবান নিশ্চিত প্রিয় ভাজন হওয়া ভগবান কু কেবল যদি কি যদি ভগবান নিজের কর্ম করাইপরে ନିଜ କାମରେ ନିୟୋଜିତ କରିପାରେ ସେ ହଉଛି କେବଳ ଭକ୍ତ ଭାବକୁ ନିକଟ ହରି ଅଭାବକୁ ଦୂର